ସ୍ୱଚ୍ଛ ପଇସା, ସ୍ୱଚ୍ଛ ସଠିକ ଇନ୍ଧନ, ସରକାରଙ୍କର ଏହି ଆହ୍ୱାନ। ଏହା କେବଳ ଘୋଷଣା ସର୍ବସ୍ୱ, ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ପେଟ୍ରୋଲ ପମ୍ପ ମାନଙ୍କରେ ନା ଅଛି ସ୍ୱଚ୍ଛ ପାଇଖାନା, ନା ଅଛି ଫ୍ରି ଏୟାର, ନା ଅଛି ସଠିକ ରେଟ୍ ଚାର୍ଟ। ଏମିତିକି ଓଜନରେ ଠକେଇ ଖୁଲୁମଖୁଲା ହେଲେ ବି ବିଭାଗର ନିଘା ନାହିଁ। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଠାରେ ଥିବା ବିଷ୍ଣୁପ୍ରିୟା ଏସ୍ଆର୍ ପେଟ୍ରୋଲ ପମ୍ପରେ। 5 ଲିଟର ପେଟ୍ରୋଲରେ ପାଖାପାଖି 100 ମିଲିଗ୍ରାମ ଠକାଇ କରୁଥିବା ଦେଖାଯାଇଛି। ଏମିତିକି ଡିସପ୍ଲେରେ ଗୋଟିଏ ରେଟ୍ ଏବଂ ବୋର୍ଡରେ ଗୋଟିଏ ରେଟ୍ ଲେଖି ଖାଉଟିଙ୍କୁ ବିଭ୍ରାନ୍ତି କରାଯାଉଛି। ଫ୍ରି ଏୟାର ଏବଂ ସେଡ୍ କଥା ନ କହିବା ଭଲ। ଉକ୍ତ ସମସ୍ତ ଘଟଣା ସାମ୍ନାକୁ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରିଷଦ କାର୍ଯ୍ୟକାରୀ ସଦସ୍ୟମାନେ। ପରିଷଦ ମୁଖ୍ୟ ବଂଶୀଧର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗୋବିନ୍ଦ ଓଝା, ନିରଞ୍ଜନ ବାରିକ, ସୁଭାଷ ବାରିକ ଏବଂ ମିଟୁନନ୍ଦ ପ୍ରମୁଖ ପେଟ୍ରୋଲ ପମ୍ପ ତନଖି ସମୟରେ ଏଭଳି ଅନିୟମିତତା ସାମ୍ନାକୁ ଆଣିଥିଲେ। ଉକ୍ତ ସମସ୍ତ ଅନିୟମିତତା ସମ୍ପର୍କରେ ବିଷ୍ଣୁପ୍ରିୟା ପେଟ୍ରୋଲ ପମ୍ପ ପରିଚାଳକ ସରୋଜିକୁ ପଚାରିବାରୁ ସେ କହିଥିଲେ, କିଛି ପରିମାଣ ତ୍ରୁଟି ଆମର ଅଛି, କିନ୍ତୁ ଆମ ପେଟ୍ରୋଲ ପମ୍ପକୁ ବଦନାମ କରିବା ପାଇଁ ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରିଷଦ ଷଡ଼ଯନ୍ତ୍ର କରୁଛନ୍ତି। ଏହାପରେ ବୈଦ୍ୟ ମାପ ବିଜ୍ଞାନର ଶ୍ରୀଯୁକ୍ତ ହରିଶଙ୍କର ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ସେ କହିଥିଲେ କି ଯଦି ଏହା ସତ୍ୟ ହୋଇଥାଏ, ବିଭାଗୀୟ ନିରୀକ୍ଷକଙ୍କୁ ପଠାଇ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଫାଷ୍ଟ ଓଡ଼ିଶା। ଏଇ କୋନ୍ରେ ସୂତାଟା ଅଛି, ଏଇ ପର୍ଯ୍ୟନ୍ତ ହେଉଛି 5 ଲିଟର, କିନ୍ତୁ 5 ଲିଟର ଏଇ ପର୍ଯ୍ୟନ୍ତ ଆସିଲା ନାହିଁ। ହାରାହାରି 50 ମିଲିଗ୍ରାମରୁ ଅଧିକ ତେଲ ସର୍ଟେଜ। ତାମାନେ ଏତିକି ସୂତାଟା କମ, ସେଠି 50 ହେଉଛି। ମୁଁ ଆପଣଙ୍କୁ ପଚାରୁଛି, ଆଜ୍ଞା। ମାପିଲେ କମ୍ ହେଲା କି ବେଶୀ ହେଲା? ହଁ, ଠିକ୍ ଅଛି। କମୁଛି ଟିକେ ଆଜ୍ଞା। କେତେ ମିନିଟ କମୁଛି ସେଟା ଟିକେ ଜାଣନ୍ତୁ, କିଛି ମିଳିବା ଦରକାର ନାହିଁ। ଦେଲେ। ସରୋଜ କୁମାର ଦେଖି। ଆଚ୍ଛା, ପେଟ୍ରୋଲ ପମ୍ପ ନାଁ କ'ଣ କହିଲେ? ବିଷ୍ଣୁପ୍ରିୟା ଫିଲିଂ ଷ୍ଟେସନ। ଆଚ୍ଛା, ଆଜି ଆମେ ଦେଖିଲୁ, ପବ୍ଲିକ ତ ଜଣେ ଇନ୍ସପେକ୍ସନ କରିପାରିବ, ସାଧାରଣ ଜଣେ ବି କରିପାରିବ। ଏଠି ତ ହେଉଛି କନଜ୍ୟୁମର ଷ୍ଟାଫ୍ ବି ଆସିଥିଲେ, ଯୋଉ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଯୋଉମାନେ କାମ କରୁଛନ୍ତି ସେମାନେ ଆସିଥିଲେ। ଆଜ୍ଞା। ଆଚ୍ଛା, ମାପ ଆମେ ଦେଖିଲୁ, ଯୋଉ ଆପଣ କୋନରେ 5 ଲିଟର ମାପ ଦେଖିଲୁ, ଯୋଉଠି ନ୍ୟାଚୁରାଲି 100 ml ହେଉଛି ତେଲ ହେଉଛି କମ୍ ପଡୁଛି। ଏ ବିଷୟରେ କ'ଣ ରହିବ ଆପଣଙ୍କ ମତ? ନାଇଁ ଆଜ୍ଞା, 100 ତ କମ୍ ନାହିଁ। ଆମର ଆଜ୍ଞା ନୋଜେଲ ସବୁ ଠିକ୍ ଅଛି। ଇନ୍ସପେକ୍ଟର ଆସିକିରି ଆମର ମାସେ ହେଲା ୱେଟ୍ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ସେମାନେ ଆସି ଦେଖି ଯାଇଛନ୍ତି। ସେମାନେ ସାଟିସ୍ଫାକ୍ସନ ଅଛନ୍ତି ଆଉ ଆମର ମାପରେ କମ୍ ନାହିଁ। କିନ୍ତୁ ଆମେ ତ ଫିଜିକାଲି ଫିଜିକାଲି ଦେଖିଲେ ଯେ ଆମର ଟିକେ ମେସିନାରୀ ଏପଟେ ନୋଜେଲ ପ୍ରୋବ୍ଲେମଟା ଥିଲା ବୋଲି ଏପଟଟା ଟିକେ ହୋଇଯାଉଛି ତେଲଟା ବୋଲି କମ୍ ଦେଖୁଛି, ନହେଲେ ଆମର ଅପଡେଟ୍ ଅଛି ତେଲ। ଆପଣ ଭାବୁଛନ୍ତି ଏଠି ହେଉଛି ଯୋଉ ଯୋଉମାନେ ୱେଟ୍ ମେଜର ସେମାନଙ୍କର ଦୋଷ ରହୁଛି? ନାଇଁ ନାଇଁ ନାଇଁ, ୱେଟ୍ ମେଜରମେଣ୍ଟ ଦୋଷ ନାହିଁ। ସେମାନେ ଆସିକି ପୁରା ପରଫେକ୍ଟ ମାପ କରି ଯାଉଛନ୍ତି। ସେ କିଛି ତାଙ୍କର ଆଚ୍ଛା, ଗୋଟେ ଫିଲ୍ଟର ପେପର ବି ଜଣେ କଷ୍ଟମର ଆମର ଆଗରେ ପରୀକ୍ଷା କଲା, ସେଠି କେତେ ସମୟ ରହିବା କଥା? ଯେତେବେଳେ ଜଣେ ପେଟ୍ରୋଲ ଗୁଡ଼ା ଡ୍ରପ୍ ପକେଇଲା, କେତେ ସମୟ ରହିବା କଥା ଜାଣିଛନ୍ତି ସେ ବିଷୟରେ? କେତେ ସେକେଣ୍ଡ ରହିବ ମୋର ଆଜ୍ଞା, ମୋର ଆଜ୍ଞା ସେଥିରେ କିନ୍ତୁ ଆମେ ଦେଖିଲୁ ଦି ମାନେ ପାଖାପାଖି 1.5 ମିନିଟ୍ ଗୋଟେ ହରିଦ୍ରାବକ ଚିହ୍ନ ରହିଲା। ଆଜ୍ଞା। ଏ ବିଷୟରେ ଜାଣିଛନ୍ତି ହେଉଛି? ଫିଲ୍ଟର ପେପର ଆମେ ଅଛି ଆମ ପାଖରେ, ଆମେ ଟେଷ୍ଟ କରିବାକୁ ଦେଇଦେବୁ। କିନ୍ତୁ ତାର କେତେ ସମୟ ରହିବ କଣ ହବ, ସେ ବିଷୟରେ ମୋର ଜ୍ଞାନ ଆମେ ଦେଖିଲୁ 1.5 ମିନିଟ୍ ସେଠି ହେଉଛି ଆକ୍ଚୁଆଲି ରହିଲା, ହେଉଛି ଗୋଟେ ହରିଦ୍ରାବକ ଚିହ୍ନ ତା ମଝିରେ ଗୋଟେ ରହିଲା ସ୍ପଟ। ଆଜ୍ଞା, ସେ କଣ ହେଇଥିବ ଯଦି କିନ୍ତୁ ସରକାରଙ୍କର ହେଉଛି ଘୋଷଣା ଅଛି, ସ୍ୱଚ୍ଛ ପଇସା, ସ୍ୱଚ୍ଛ ଇନ୍ଧନ, ସରକାରଙ୍କର ଏଇ ଆହ୍ୱାନ। ଆଜ୍ଞା। କିନ୍ତୁ ଏଠି ଆପଣଙ୍କର ହେଉଛି ଓଜନରେ ହେଉଛି ମାନେ ଲୋକଙ୍କ ଆଗ ମାନେ ଆଖି ସାମ୍ନାରେ ଠକାମି ହେଉଛି, ପ୍ଲସ୍ ତା ଦେହରେ ହେଉଛି ଇମ୍ପ୍ୟୁରିଟି ପେଟ୍ରୋଲ ବି ଲୋକଙ୍କୁ ଦିଆଯାଉଛି। ନାଇଁ ଆଜ୍ଞା, ଓଜନରେ ଆମର ଠକାମି ନାହିଁ। ଆମର ତ ଲୋକ ସାଟିସ୍ଫାକ୍ସନ, ୱେଟ୍ ମେଜରମେଣ୍ଟ ଡିପାର୍ଟମେଣ୍ଟ ସାଟିସ୍ଫାକ୍ସନ ଅଛି ଆମ ଉପରେ ଯେ ନାଇଁ ଆପଣଙ୍କ ଟାଙ୍କିରେ କିଛି- ଆଚ୍ଛା, 100 ml petrol କମ ରହିଲେ ବି ହେଉଛି ୱେଟ୍ ହେଉଛି ନାଇଁ, 100 ml petrol କମ ନାହିଁ। କାହିଁ ମିଛ କଥା କହିଲେ କଣ ଅଛି? ଗ୍ରଜ ରଖିକି ଆମର ଗୋଟେ ଇଣ୍ଟେନସନାଲି ଆମର ଯିଏ ରହୁଛନ୍ତି ସୋସିଆଲ ଆପଣଙ୍କର ସେ ମୀର ବାବୁ ରହୁଛନ୍ତି, ସେ ଗୋଟେ ଆସିଥିଲେ ଥରେ ଆମ ଟାଙ୍କିକି। ଆକ୍ଚୁଆଲି ଥରେ 50 ଟଙ୍କା ତେଲ ପକେଇଲେ, ଆମକୁ ଗୋଟେ ବିଲ୍ ମାଗିଲେ। ସେପଟେ ନୋଜେଲ ପଏଣ୍ଟର ଆମର ବିଲ୍ଟା ବାହାରିନି, ମେସିନ୍ର ପ୍ରୋବ୍ଲେମଟା। ସେ ଆମକୁ ବିଲ୍ ମାଗିଲେ। ଆମକୁ 7 ଲକ୍ଷ ବିଲ୍ ନିଅ ନା, ନାଇଁ ତମେ ଲୋକଙ୍କୁ ଠକେଇ କରୁଛ। ଆମ ନାଁରେ ଗୋଟେ କନଜ୍ୟୁମର କୋର୍ଟ କଲେ। ଆମେ କନଜ୍ୟୁମର କୋର୍ଟ ଯାଇକିରି ଆପିୟର କଲୁ ଜଗତସିଂହପୁର କୋର୍ଟରେ। ତେଣୁ କମ୍ପ୍ରମାଇଜ ହେଲା ତାଙ୍କର ଆମର। ନା, ସେମାନେ ଶୁଣନ୍ତୁ ମାନେ ତାପରେ ସେମାନେ ଆମକୁ ଇଣ୍ଟରନ୍ୟାସନାଲି ହଇରାଣ କରିବା ପାଇଁ ଗୋଟେ ଚାଲ କରିଛନ୍ତି ଆଉ କିନ୍ତୁ ଆମେ ଆମ ଆକ୍ସନ ଆମେ ଦେଖିଲୁ ହେଉଛି ମାନେ ସେ ଯୋଉ କୋନଟା ଆପଣ ମାପିଲେ, ସେ ଯୋଉ ଗୋଟେ ହେଉଛି ଗୋଟେ ଦାଗ ଅଛି, ସେ ଦାଗ ସହିତ କ୍ରସ୍ କଲାଣି, ଯୋଉଠି 100 ml ସମସ୍ତେ ବି କହୁଛନ୍ତି 100 ml ତେଲ କମ ଅଛି। ତାମାନେ ପର ଲିଟରରେ 20 ml ହେଉଛି ତେଲ ହେଉଛି ଡେଫିସିଏନ୍ସି ରହୁଛି। ନାଇଁ ଆଜ୍ଞା, ଏତେ କମ ନାହିଁ। ସେ ମେସିନାରୀ ପ୍ରୋବ୍ଲେମରେ, ସେ ନୋଜେଲ ପ୍ରୋବ୍ଲେମରେ ଏପଟ ନୋଜେଲଟା ଟିକେ ରହୁଛି, କମ ରହୁଛି। ନହେଲେ ନାଇଁ, ଆମର ମେସିନ୍ ଅପରେଟ୍ ରହୁଛି, କିଛି ଅସୁବିଧା ନାହିଁ।